ମୁଁ ମନା କରୁଛି କହୁଛି ଏନ୍ଏଚ୍ ବାଟ ଯିବା କୋଉ ଗାଁ ରୋଡ ପୁରେଇ ଦେଲୁ ବାଟ ପାଉନି ସେ କ'ଣ କରାଯିବ ଜଙ୍ଗଲି ଏରିଆ ବାଟ ମିଳୁନି। ଚାଲ ଦେଖିଆ ଚାଲ ନା ଦେଖିଆ କେହି କୋଉଠି ଦେଖାଉନାହାନ୍ତି। ଓ ହେଇ ତ ଗୋଟେ ଭାଇ ବସିଛି ନା ପଚାରିଦବା ବାଟ। ଯାହା ଭାଇ ଗୋଟେ ମିଳିଗଲାଣି ଦେଖାଯାଉ କ'ଣ ହଉଛି। ଭାଇ ମଙ୍ଗଳପୁର ଭାଇ ରାସ୍ତା କୁଆଡ଼େ? ମଙ୍ଗଳପୁରକୁ ତମେ ଏତେ ରାତିରୁ ଆଇଲ? କ'ଣ କରିମୁ ଭାଇ ବାଟ ଭୁଲି ଯାଇଛୁ ପଶି ଯାଇଛୁ ତ। ହଉ ଯଦି ଆସିଲ ଏତେ ରାତିର ଦେଖି ଯାଇକି ଯିବ, ଆଗକୁ ଯାଇକି ବାଁକୁ ଯିବ। ଆଜ୍ଞା ବାଁକୁ ଯାଇକି ଦେଖିକି ଯିବ ଆଉ। ଆଜ୍ଞା ହେଲେ ଗାଡ଼ିରେ ଓହ୍ଲେଇବନି, ଦେଖିକି ଯିବ ତମର ଆଉ। ହଉ ଭାଇ। କ'ଣ ଭାଇ କ'ଣ କି ବାଟ ରହିଛି? ଯିବ ସବୁ ଆଗରେ ସବୁ ଅଛି ଦୁନିଆ ପ୍ରକାର, ତମେ ସେଥିରୁ ଡରି ଅଛ ତମେ ସିଧା ପଳେଇ ଯାଇକି ଡାହାଣ ପଟୁ ପଳେଇ ଆଉ ଯାଅ। ହଉ ଭାଇ। କ'ଣ ଏମିତି କ'ଣ ଭାଇ କହିଲେଣି? ସେ ଭାଇ କହିଲା ବେଳକୁ ମୋ ଛାତି କ'ଣ ଥରିଲାଣି। ଚାଲ ଦେଖିଆ ଚାଲ। ବେ ସେଟା କ'ଣ ବେ? କ'ଣ ବେ ସିଏ? ବେ ଲାଇଟ୍ ମେର ର କ'ଣ ବେ ସେଟା? ଲାଇଟ୍ ପକା କିଏ? ଭାଇ ଯାଉ ସତ କଥା ମେଡ଼ିକାଲ କେସ୍ ଯାହା ବି ଯିବାକୁ ପଡ଼ିବ। ମୁଁ ଲାଇଟ୍ ତା ଆଡ଼େ ପକଉଛି ନା, ମୁଁ ଲାଇଟ୍ ଅଲଗା ଆଡ଼େ ପକଉନି, ଲାଇଟ୍ ତା ଆଡ଼େ ପକେଇ ରଖୁଛି। ମନା କରୁଛି ଏନ୍ଏଚ୍ ବାଟେ ଯିବା। ତୋ ବୁଦ୍ଧି ସବୁ ଭାଇ ସର୍ଟକଟ୍ ହବ। ସର୍ଟକଟ୍ ହବ ଦେଖ ଏବେ। ଫସି ତ ସାରିଛନ୍ତି, ଆସି ତ ସାରିଛନ୍ତି। ସେଠି ବାହାରିଲା ସେଠି କ'ଣ ଦେଖିବା ତାହେଲେ ଆଗକୁ ଚାଲିଲି। କ'ଣ ଭାଇ? ବୁଡ଼େଇ କିଏ ଯାଉଛି? ବୁଡ଼େଇ କିଏ ଯାଉଛି? ପଳେଇଯିବା ଭାଇ, ପଳେଇଯିବା ଭାଇ। ବୁଡ଼େଇ କିଏ ଯାଉଛି? ଚାଲ ପାଖକୁ ଚାଲ ପାଖକୁ ଚାଲ। ଯୋଉଠୁ ବୁଲେଇ ପଳେଇଯିବା, ଆଗକୁ ଯିବାନି। ଆଗରେ ଗୋଟେ ଗାଁ ଅଛି, ଗାଁକୁ ପଳେଇଯିବା। ଗାଁକୁ ପଳେଇଯିବା। ବୁଲା ଯାଇ ହବନି ଆଉ ଯାଇ ହବନି। ସେଟା କୁଆଡ଼େ ସେଠି ଦେଖା ପଳେଇଯିବା ତାଙ୍କ ଗାଁ ଲୋକଟା ସେଇ ଜୋର କହୁଥିଲା ଆଉ ଏଇଭଳିଆ ହେବ। ପଳେଇଚାଲ। ଏ ଲୋକ ଆସୁଛନ୍ତି ଓହ୍ଲେଇ ପଡ଼ ଲୋକ ଆସୁଛନ୍ତି। ଭାଇ ସେଠି ଆଗରେ କିଏ ଗୋଟେ ବାହାରିଛି ଦେଖି ଆସୁନି? ଆଗର କିଏ ଗୋଟେ ହାମ୍ବୁଡ଼ି ଯାଉଛି ଧଳା ଜିନିଷ ବି ଦେଖି ଆସ। ଗାଡ଼ି ବାଲା କଥା ନୁହେଁ, ତମେ ଯାଇଥିଲ କାଇଁ? ଆମେ ମେଡ଼ିକାଲ ଯିବୁ ବୋଲି ଅର୍ଜେଣ୍ଟ କେସ୍ରେ ପଳେଇନୁ। କାଇଁ ବେ ଏଇଠି ଥିଲା। ଏଇଠି ଥିଲା ଆଉ ଯିବାନି, ପଳେଇବା ଚାଲ। ତମ ଗାଁରେ ଭାଇ କିଏ ମରିଥିଲା କି? ତମ ଗାଁରେ କିଏ ମରିଥିଲା କି? ହଁ ଏବେ ମରିଛନ୍ତି ହେଲେ କି ତମେ ଯାଅ ନା, ଆଉ ଯେତିକି ଗଲ ଆଗକୁ ଏବେ ରହିଯାଅ। ହେଲେ ରାତି ପାଇନେ ଯିବ, ନହେଲେ କରିଦେବି ଘରୁ ପଳା। ହେଲେ ଯାଅ ନା ଚାଲ। ସେ କୁଆଡ଼େ ନା କହୁଛି ତମେ ସିଆଡ଼କୁ ଯାଅ ନା ବୋଲି, ତମେ କାହିଁକି ସିଆଡ଼କୁ ଯାଉଛ? କ'ଣ କରିବୁ? ଆଇଲେ ସେଇପଟୁ ମାରନି। ଏଠି ତ ସବୁ ମରୁଛନ୍ତି। ଏଠି ଏଇ 2-4 ଦିନ ତଳ ଜଣେ କିଏ ମରିଥିଲା। ଜଲ୍ଦି ଚାଲ କୁଆଡ଼େ ଇଏ କରିଦେବ। ପଳେଇବା ଗାଡ଼ି